ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଓଡ଼ିଆ ଟିଭି ଦୁନିଆର ସମସ୍ତ ଦର୍ଶକ ବନ୍ଧୁକୁ ପବିତ୍ର ଦୀପାବଳିର ଆଲୋକ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ମହାପ୍ରଭୁ ଉତ୍କଳର ଆରାଧ୍ୟ ଦେବତା ଜଗତନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କର କୁଶଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପାଇଁ ଶୁଭଫଳ ପ୍ରାପ୍ତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପବିତ୍ର ଦୀପାବଳି ଆଲୋକ ପର୍ବ, ଆଜିର ଏହି ପବିତ୍ର ଦିନରେ ଆମେ ଆମ୍ଭମାନଙ୍କର ପୂର୍ବଜ ପିତୃପୁରୁଷମାନଙ୍କୁ ଅତି ଆଦର ସହକାରେ ଆମନ୍ତ୍ରଣ କରିଥାଉ। ସେମାନଙ୍କ ଠାରୁ ଆମ୍ଭେ ଆଶୀର୍ବାଦ ପ୍ରାପ୍ତି ପାଇଁ ସେମାନଙ୍କୁ ବଡ଼ବଡ଼ୁଆ ରୂପରେ ନିମନ୍ତ୍ରଣ କରି ସେମାନଙ୍କୁ ଆମେ ସଦ୍ଭାଷଣ ପ୍ରଦାନ କରିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦୀପାବଳିରେ ବା ପବିତ୍ର ଆଲୋକ ପର୍ବ ଦୀପାବଳିରେ ଆମେ ସମସ୍ତେ ଆମର ପିତୃପୁରୁଷମାନଙ୍କୁ ସେମାନଙ୍କର ଆତ୍ମାର ସଦଗତି କାମନାର୍ଥେ ସେମାନଙ୍କୁ ଆମନ୍ତ୍ରଣ କରି ସେମାନଙ୍କ ପ୍ରତି ଭକ୍ତିପୂତ ଭାବ ପ୍ରଦର୍ଶନ କରି ଆମେ ସେମାନଙ୍କୁ ଆଲୋକର ପର୍ବ ଦୀପାବଳିରେ ସନ୍ଧ୍ୟାକାଳରେ ବିଦା ପ୍ରଦାନ କରିଥାଉ। ତେବେ ଦର୍ଶକ ବନ୍ଧୁ, ଦୀପାବଳିରେ ସମସ୍ତେ ଦୀପଦାନ କରିବା ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି, ଏହି ପବିତ୍ର ଦୀପାବଳିରେ ଆମେମାନେ ସମସ୍ତେ ଗଲା ଦିନ ଧନତେରସ୍ ପର୍ବ ମଧ୍ୟ ପାଳନ କରିଥିଲେ। ଏହି ଧନତେରସ୍ ପର୍ବର ନିୟମ ଯେ ଧନନ୍ତରୀ ହେଲେ ଧନନ୍ତରୀଙ୍କର ଜନ୍ମଦିନକୁ ଧନତେରସ୍ ପର୍ବ କୁହାଯାଏ। ଏ ଦିନ ଧନନ୍ତରୀଙ୍କର ଜନ୍ମ ଦିବସ ଉପଲକ୍ଷେ ସମସ୍ତେ ଧନନ୍ତରୀଙ୍କ ଠାରୁ ଆଶୀର୍ବାଦ, ଧନନ୍ତରୀ ହେଲେ ଦେବବୈଦ୍ୟ, ସେ ଔଷଧ ସମ୍ବନ୍ଧୀୟ ଗବେଷଣା ସୃଷ୍ଟି କରି ଆମ ସମସ୍ତଙ୍କୁ ଆରୋଗ୍ୟ ପ୍ରଦାନ କରିଥାନ୍ତି। ତେବେ ଧନନ୍ତରୀଙ୍କର ଜନ୍ମଦିନରେ ଆମେ ତାଙ୍କଠାରୁ ଶୁଭାଶୀର୍ବାଦ ପ୍ରାପ୍ତି କାମନା କରିବା। ତେବେ ଏହି ଧନତେରସ୍ ପର୍ବ ଏବଂ ପରଦିନ ପବିତ୍ର ଦୀପାବଳି ପର୍ବ ଏକ ମହାନ ପର୍ବ ଭାରତୀୟ ସଂସ୍କୃତିର। ତେବେ ଧନତେରସ୍ ପର୍ବରେ ଆପଣମାନେ ସମସ୍ତେ ନିଜ ନିଜର ଘରକୁ ଧାତୁରତ୍ନ କିଣିବାର ପରମ୍ପରା, ସୁବର୍ଣ୍ଣରତ୍ନ କିଣିବାର ପରମ୍ପରା ଏବଂ ବିଭିନ୍ନ ପ୍ରକାର ଅଷ୍ଟରତ୍ନର କିଣିବାର ପରମ୍ପରା ମଧ୍ୟ ଆମର ହିନ୍ଦୁ ସଂସ୍କୃତିର ସନାତନ ଧର୍ମରେ ପ୍ରଚଳିତ ହୋଇଛି। ଏ ଦିନ ବା ଧନତେରସ୍ ପର୍ବରେ ଏବଂ ପବିତ୍ର ଦୀପାବଳିରେ ମହାଲକ୍ଷ୍ମୀଙ୍କ ପ୍ରତି, ଭଗବାନ କୁବେରଙ୍କ ପ୍ରତି ଏବଂ ମହାପ୍ରଭୁ ଧନ୍ୱନ୍ତରୀଙ୍କ ପ୍ରତି ଆମମାନଙ୍କର ଗଭୀର ଭକ୍ତି ଭାବ ରହିବା ଆବଶ୍ୟକତା ରହିଛି। ଏହି ଧନତେରସ୍ ପର୍ବରେ ଆପଣ ଅଷ୍ଟରତ୍ନ, ସୁବର୍ଣ୍ଣ ଧାତୁ, ବିଭିନ୍ନ ପ୍ରକାର ଗୃହ ସାମଗ୍ରୀ ଧାତୁ ଦ୍ରବ୍ୟ ଏସବୁ କ୍ରୟ କଲେ ଆପଣମାନଙ୍କର ଘରେ ଲକ୍ଷ୍ମୀ ବରଦାସ୍ତ କରିଥାନ୍ତି, ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ତେବେ ଆସନ୍ତୁ, ମହାଲକ୍ଷ୍ମୀଙ୍କର କୌଣସି ସୁବର୍ଣ୍ଣର ପ୍ରତିମା କିମ୍ବା ସ୍ଫଟିକ ମହାଲକ୍ଷ୍ମୀ ଯନ୍ତ୍ର କିମ୍ବା ତାମ୍ରପତ୍ରରେ ମହାଲକ୍ଷ୍ମୀଙ୍କର ଯନ୍ତ୍ର ମଧ୍ୟ ଗୃହରେ ସ୍ଥାପନା କରି ଭଗବାନ ଲକ୍ଷ୍ମୀଙ୍କୁ ଆପଣ ପ୍ରସନ୍ନ ପ୍ରାପ୍ତି କରାଇପାରିବେ। ଏବଂ ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ, ଐଶାନ୍ୟ କୋଣ ହେଉଛି ମହାଲକ୍ଷ୍ମୀଙ୍କର ସ୍ଥାନ। ତେବେ ଯଦି ମହାଲକ୍ଷ୍ମୀଙ୍କର ଯନ୍ତ୍ର ହେଉ କିମ୍ବା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ହେଉ କିମ୍ବା ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା ହେଉ, ଐଶାନ୍ୟ କୋଣରେ ସ୍ଥାପନ କରି ତାଙ୍କୁ ଭକ୍ତିପୂତ ଭାବରେ ପୂଜାର୍ଚ୍ଚନା କଲେ ଆପଣଙ୍କ ଘରେ ନିଶ୍ଚିନ୍ତ ମହାଲକ୍ଷ୍ମୀ ବାସ କରିବେ। ତେବେ ଉତ୍ତର ଦିଗରେ କୁବେରଙ୍କର ଯନ୍ତ୍ର ଏବଂ କୁବେରଙ୍କର ମନ୍ତ୍ର, ଏ ମନ୍ତ୍ର ମଧ୍ୟ ଧନତେରସ୍ ପର୍ବରେ ସ୍ଥାପନା କରି ଆପଣ ଜପ ସିଦ୍ଧି କଲେ ଆପଣ ମଧ୍ୟ ସୁନ୍ଦର ଭାବରେ ଆପଣଙ୍କର ଗୃହକୁ ଧନ ଜନ ଗୋପଲକ୍ଷ୍ମୀରେ ମଧ୍ୟ ପ୍ରାପ୍ତି କରାଇପାରିବେ। ତେବେ ଏହି ଧନତେରସ୍ ପର୍ବ ଏବଂ ପରଦିନ ଦୀପାବଳି ପର୍ବ ଏକ ହିନ୍ଦୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ଆମମାନେ ସମସ୍ତଙ୍କ ପାଇଁ ଏକ ମହାନ ପର୍ବ। ଏବଂ ଦୀପାବଳିରେ ଆସନ୍ତୁ, ପବିତ୍ର ଆଲୋକ ପର୍ବରେ ଆମେ ପୂର୍ବଜମାନଙ୍କୁ, ଆମର ପିତୃପୁରୁଷମାନଙ୍କୁ ଦୀପଦାନ କରି ସେମାନଙ୍କୁ ଆପ୍ୟାୟିତ କରିଥାଉ ଏବଂ ସେମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇଥାଉ। ତେବେ ସୁଧୀ ଦର୍ଶକ ବନ୍ଧୁ, ଦୀପାବଳିରେ ଆତସବାଜି ବା
ବିଭିନ୍ନ ପ୍ରକାର ବାଣ ଫୁଟିବାର ମଧ୍ୟ ବ୍ୟବସ୍ଥା ଆମର ହିନ୍ଦୁ ଧର୍ମରେ ରହିଛି ଏବଂ ଆଲୋକ ପର୍ବର ବ୍ୟବସ୍ଥା ମଧ୍ୟ ରହିଛି। ଏଦିନ ଦୀପାବଳିରେ ଆଲୋକ ଦାନ କରି ଆମେ ପୂର୍ବପୁରୁଷମାନଙ୍କୁ ପିତୃପୁରୁଷମାନଙ୍କୁ ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରଦାନ କରିବା, ସେମାନଙ୍କ ଠାରୁ ନିଶ୍ଚୟ ଭାବରେ ଆତ୍ମଶାନ୍ତି ପ୍ରାପ୍ତି ହେବା। ତେବେ ଆମେ ଦେଖିବା ଏଇ ଧନ ଆମର ଉତ୍କଳର ବା ହିନ୍ଦୁ ଧର୍ମର ଯେଉଁ ପର୍ବ ରହିଛି ଦୀପାବଳି, ଦୀପାବଳିରେ ଆପଣ ଶୁଦ୍ଧପୁତ ଭାବରେ ପ୍ରାତଃ ସ୍ନାନ କରିବା ଏବଂ ଶୁଦ୍ଧପୁତ ଭାବରେ ପ୍ରାତଃ ସ୍ନାନ କରି ସାୟଙ୍କାଳରେ ସେମାନଙ୍କୁ କାଉଁରିଆ ହେଉ କିମ୍ବା ଦୀପ ପ୍ରଦାନ କରି ସେମାନଙ୍କ ଉଦ୍ଦେଶ୍ୟରେ ପିତୃଲୋକ ପରିତ୍ୟଜ ଆଗଛନ୍ତୁ ମହାଳୟେ ଉଜ୍ଜଳଂ ଜ୍ୟୋତିଷ ମାର୍ଗଂ ବ୍ରହ୍ମଲୋକଂ ଜିଗିସୟା, ଏ ମନ୍ତ୍ରରେ ସେମାନେ ଆମଠାରୁ ପ୍ରାପ୍ତି ହୋଇ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଦୀପାବଳି ଆପଣ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ହେଉ। ସମସ୍ତଙ୍କୁ ପିତୃପୁରୁଷମାନେ ଆଶୀର୍ବାଦ କରନ୍ତୁ, ସମସ୍ତେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ ସୁଖରେ କାଳତିପାତ କରନ୍ତୁ। ମୁଁ ଆଜି ଏତିକି କହି ଆପଣମାନଙ୍କଠାରୁ ବିଦାୟ ନେଉଛି।